ଶୀତର ପ୍ରକୋପ ପୂର୍ବାବାୟୁ ଚଳନ ଯୋଗୁଁ କମିଛି ଶୀତ। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ପୂର୍ବାବାୟୁ ଯୋଗୁଁ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ 38 ମିଲିମିଟର, ରାଇକିଆଠାରେ 14.6 ମିଲିମିଟର ଏବଂ କୋରାପୁଟ ଜିଲ୍ଲାର ସିମିଲଗୁଡ଼ାଠାରେ 8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ଶୀତ କମିଛି। ଆସନ୍ତା ଦୁଇ ଦିନରେ ଦକ୍ଷିଣ ଓଡ଼ିଶାର ଗଜପତି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବର୍ଷା ହେବ। ନଭେମ୍ବର ମାସରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ରହିବ ବୋଲି ସ୍ୱଷ୍ଟ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟବାଷ୍ପ ବର୍ଷା କରାଇବାରେ ସାହାଯ୍ୟ କରିବ। ଫଳରେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନ ଶୁଖିଲା ରହିଲେ ବି ଶୀତ ଅନୁଭୂତ ହେବ ନାହିଁ। ଗତକାଲି ସୁନ୍ଦରଗଡ଼ରେ ସର୍ବନିମ୍ନ 17 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଆସନ୍ତା ଦୁଇ ଦିନରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହୁଛି ଏବଂ ବର୍ତ୍ତମାନ ଶୀତର ପରିମାଣ କମିବ ବୋଲି କୁହାଯାଉଛି। ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ନାହିଁ ଏବଂ ପୂର୍ବାଳୀ ବାୟୁ ପ୍ରଭାବରେ ଏହିସବୁ ଅଞ୍ଚଳରେ ଶୀତ ନାହିଁ। ବର୍ତ୍ତମାନ ଆସନ୍ତା ଦୁଇ ଦିନରେ ସ୍ୱଳ୍ପ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।